ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲା, ତ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲା ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ଅଛି, ତ ପଲିଟିକାଲ ସାଇନ୍ସ ବହୁତ ପିଲା କହୁଥିଲ କି MCQ ନେଇ ଆସ। ତ ଆଜି MCQ ଆମେ ଟେଷ୍ଟ କରିବା। ବୋର୍ଡ ଏକ୍ଜାମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍। ଆ ଭିତରୁ ନିଶ୍ଚିନ୍ତ 100% ତମର ଏକ୍ଜାମରେ ଆସିବ ପିଲାମାନେ। ତ ସମସ୍ତେ ଆମେ ତ କ'ଣ ପଢିବା? ତ MCQ question answer. ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନକୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ ପାଇଁ, ଲାଇକ୍ ସେୟାର କରିଦେବ। ତ ପିଲାମାନେ, ଚାଲ ଆମେ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ସମ୍ବିଧାନର କେଉଁ ଧାରାରେ? ଧାରା 45 ନା ଧାରା 48 ନା ଧାରା 51 ନା ଧାରା 52? ତ କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ନା ହବ ଧାରା 51, ଯୋଉଟା ଅପସନ ତମର ଥାର୍ଡ I ଅଛି, ଧାରା 51। ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ ଥିଲେ? ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ମହାତ୍ମା ଗାନ୍ଧୀ ନା ଜବାହରଲାଲ ନେହେରୁ ନା ଲାଲ ବାହାଦୁର ଶାସ୍ତ୍ରୀ ନା ଇନ୍ଦିରା ଗାନ୍ଧୀ? କିଏ ନା ପଞ୍ଚଶୀଳ ନୀତିର ପ୍ରବକ୍ତା ହଉଛନ୍ତି ଅପସନ ଡବଲ ହେଇଯିବ ଜବାହରଲାଲ ନେହେରୁ। କିଏ ନା ଜବାହରଲାଲ ନେହେରୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରର ରାଷ୍ଟ୍ର ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ରାଷ୍ଟ୍ର ନୁହେଁ? ସରି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ରାଷ୍ଟ୍ର ନୁହେଁ ପିଲାମାନେ? ଭାରତ, ନେପାଳ, ଭୁଟାନ, ଥାଇଲାଣ୍ଡ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ରାଷ୍ଟ୍ର ନୁହଁ? ନା ଥାଇଲାଣ୍ଡ। କଣ? ଅପସନ IV ହେଇଯିବ ଥାଇଲାଣ୍ଡ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଅଛି? ନିମ୍ନୋକ୍ତ ମଧ୍ୟରୁ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ? ପାକିସ୍ତାନ ନା ଚୀନ ନା ନେପାଳ ନା ବଂଲାଦେଶ? ତ କଣ ହବ ନା ନେପାଳ। କଣ ନା ନେପାଳ। ନେକ୍ସଟ, କାଶ୍ମୀରକୁ ନେଇ ଭାରତ କେଉଁ ଦେଶ ମଧ୍ୟରେ ସୀମା ବିବାଦ ରହିଅଛି? ତ ପିଲାମାନେ, ଏଇଟା ଦେଖ, କାଶ୍ମୀରକୁ ନେଇ ସୀମା ବିବାଦ ରହିଅଛି। ଏଠି କଣ ହେଇଯାଇଛି ମୁକ୍ତ ସୀମାରେଖା? ନା ଭାରତ କେଉଁ ପଡୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଯାଇଛି, ଏଇଟା କାଶ୍ମୀରକୁ ନେଇ। ଦେଖ, କ୍ୱେଶ୍ଚିନ୍ ଯୋଉ ଅପସନ ଟିକେ ଏକା ରହୁଛି, ତେଣୁ କ୍ୱେଶ୍ଚିନ୍ ଟା ଭଲ ବି ପଢିବ। କାଶ୍ମୀରକୁ ନେଇ ଭାରତ କେଉଁ ଦେଶ ମଧ୍ୟରେ ସୀମା ବିବାଦ ରହୁଛି? କଣ ହବ? ଚୀନ ନା ପାକିସ୍ତାନ ନା ବଂଲାଦେଶ ନା ନେପାଳ? କଣ ହବ ନା ହବ ତମର ପାକିସ୍ତାନ, ଯୋଉଟା ଅପସନ ଡବଲ ହେଇଯିବ ପାକିସ୍ତାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ତିବ୍ବତ ଅଞ୍ଚଳକୁ ନେଇ ଭାରତ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଯାଇଛି? ତିବ୍ବତ ଅଞ୍ଚଳକୁ ନେଇ ଚୀନ, ପାକିସ୍ତାନ, ଶ୍ରୀଲଙ୍କା, ବଂଲାଦେଶ। ତ ତିବ୍ବତ ଅଞ୍ଚଳକୁ ନେଇ ଭାରତ କେଉଁ ପଡ଼ୋଶୀ ରାଷ୍ଟ୍ର? ନା ଚୀନ। କଣ ନା ଚୀନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ପିଲାମାନେ? 1952, 1956, 1985, 1960। ତ କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନ ନେଇ ଭାରତ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ନା 1960, ଅପସନ IV ହେଇଯିବ 1960। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? କେଉଁ ମସିହାରେ? 1962, 1965, 1967 ନା 1970? ତ କେଉଁ ମସିହାରେ? ନା 1965 ମସିହାରେ କଣ ନା ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ତାସ୍କେଣ୍ଟ ରାଜିନାମା 1962 ନା 1965, 1966 ନା 1970? ତ ତାସ୍କେଣ୍ଟ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା ପିଲାମାନେ? ନା ତାସ୍କେଣ୍ଟ ରାଜିନାମା 1966 ମସିହା, ଯୋଉଟା ଅପସନ ଟ୍ରିପଲ I ହେଇଯିବ 1966 ମସିହା। ଦେଖିବା ଆନ୍ସର ଠିକ ଅଛି ନା ନାଇଁ। ହଁ, ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। କେଉଁ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? କେଉଁ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? 1965, 1971, 1978, 1980। ତ କେଉଁ ମସିହାରେ ପିଲାମାନେ ନା 1971 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ସିମଳା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ସିମଳା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1970 ମସିହା, 1972 ମସିହା, 1975 ମସିହା, 1990 ମସିହା। ସିମଳା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା ନା 1972 ମସିହା। କେବେ ନା 1972 ମସିହା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କାହା କାହା ମଧ୍ୟରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ନିମ୍ନୋକ୍ତ କାହା କାହା ମଧ୍ୟରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? କାହା କାହା ମଧ୍ୟରେ? ଭାରତ ଚୀନ, ଭାରତ ଶ୍ରୀଲଙ୍କା, ଭାରତ ବଂଲାଦେଶ, ଭାରତ ପାକିସ୍ତାନ। ତ କାହା କାହା ମଧ୍ୟରେ ସିମଳା ରାଜିନାମା ହେଇଥିଲା ନା ଭାରତ ପାକିସ୍ତାନ। କାହା କାହା ମଧ୍ୟରେ? ଭାରତ ପାକିସ୍ତାନ। ନେକ୍ସଟ କ୍ୱେଶ୍ଚିନ୍, ସିମଳା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ସିମଳା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ପଣ୍ଡିତ ନେହେରୁ ନା ଲାଲ ବାହାଦୁର ଶାସ୍ତ୍ରୀ ନା ରାଜୀବ ଗାନ୍ଧୀ ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ? ତ କଣ ହବ ପିଲାମାନେ ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସିମଳା ରାଜିନାମାର ସ୍ୱାକ୍ଷରତା କରିଥିଲେ। ନେକ୍ସଟ, କାର୍ଗିଲ ଯୁଦ୍ଧ କେତେ ମସିହାରେ ହୋଇଥିଲା? କାର୍ଗିଲ ଯୁଦ୍ଧ 1990, 1999, 2001, 2003। ତ କାର୍ଗିଲ ଯୁଦ୍ଧ କେବେ ହୋଇଥିଲା ନା କାର୍ଗିଲ ଯୁଦ୍ଧ ହୋଇଥିଲା ଅପସନ ଡବଲ I 1999 ମସିହାରେ। ନେକ୍ସଟ, ପଞ୍ଚଶୀଳ ନୀତିକୁ ଆଧାର କରି ନିମ୍ନୋକ୍ତ କେଉଁ ଦେଶ ସହିତ ଭାରତର ସମ୍ପର୍କ ପ୍ରତିଷ୍ଠା ହୋଇଥିଲା? ପଞ୍ଚଶୀଳ ନୀତିକୁ ଆଧାର କରି ପାକିସ୍ତାନ, ଚୀନ, ନେପାଳ, ଭୁଟାନ। ତ କଣ ହବ ନା ପଞ୍ଚଶୀଳ ନୀତିକୁ ନେଇ ଆଧାର କରି ନିମ୍ନୋକ୍ତ କେଉଁ ଦେଶ ନା ଚୀନ। କଣ ହବ ନା ଅପସନ ଡବଲ I ହେଇଯିବ ଚୀନ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? ଭାରତର କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରନ୍ତି? ଭାରତର କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରନ୍ତି? କେଉଁ ପ୍ରଧାନମନ୍ତ୍ରୀ ପିଲାମାନେ ହବ? କେଉଁ ପ୍ରଧାନମନ୍ତ୍ରୀ? ରାଜୀବ ଗାନ୍ଧୀ ନା ବିଶ୍ୱନାଥ ପ୍ରତାପ ସିଂ ନା ଅଟଳ ବିହାରୀ ବାଜପେୟୀ ନା ମନମୋହନ ସିଂ? ତ କଣ ହବ ପିଲାମାନେ ନା ହେଇଯିବ ଅପସନ ଟ୍ରିପଲ I ତମର ଅଛି ଯୋଉ ଅଟଳ ବିହାରୀ ବାଜପେୟୀ। କିଏ ନା ଅଟଳ ବିହାରୀ ବାଜପେୟୀ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା? କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ପିଲାମାନେ? ଶ୍ରୀଲଙ୍କା ନା ଚୀନ ନା ପାକିସ୍ତାନ ନା ବଂଲାଦେଶ? ତ କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ନା ଶ୍ରୀଲଙ୍କା। କଣ ହବ ନା ଅପସନ I ହେଇଯିବ ଶ୍ରୀଲଙ୍କା। କେଉଁ ଦେଶରେ ନା ଶ୍ରୀଲଙ୍କା ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଚୀନ କେବେ ଭାରତ ଆକ୍ରମଣ କରିଥିଲା? ଚୀନ କେବେ ଭାରତ ଆକ୍ରମଣ କରିଥିଲା? 1960 ମସିହା, 1962 ମସିହା, 1968 ମସିହା, 1970। ଚୀନ କେବେ ଭାରତ ଆକ୍ରମଣ କରିଥିଲା ନା 1962। କେବେ ନା 1962 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ମ୍ୟାକମୋହନ ରେଖାକୁ ନେଇ କେଉଁ କେଉଁ ଦେଶ ମଧ୍ୟରେ ସୀମା ବିବାଦ ଦେଖାଯାଇଥାଏ? ମ୍ୟାକମୋହନ ରେଖାକୁ ନେଇ ଭାରତ ବଂଲାଦେଶ, ଭାରତ ଚୀନ, ଭାରତ ପାକିସ୍ତାନ, ଭାରତ ନେପାଳ। ତ କଣ ହବ ନା ମ୍ୟାକମୋହନ ରେଖାକୁ ନେଇ ଭାରତ ଚୀନ। କଣ ନା ଭାରତ ଚୀନ ଦେଶ ମଧ୍ୟରେ ସୀମା ବିବାଦ ଦେଖାଯାଇଥାଏ। ନେକ୍ସଟ, ଲାହୋର ଘୋଷଣା କେଉଁ ମସିହାରେ ହୋଇଥିଲା? ଲାହୋର ଘୋଷଣା କେଉଁ ମସିହାରେ? 1995, 1999, 2004, 2014। ତ ଲାହୋର ଘୋଷଣା କେଉଁ ମସିହା ନା 1999, ଯୋଉଟା ହବ ଅପସନ ଡବଲ I 1999। Next question, 2011 ମସିହା ସୁଦ୍ଧା ପୃଥିବୀର ନିମ୍ନୋକ୍ତ କେତୋଟି ଦେଶ ରାଷ୍ଟ୍ରସଂଘର ସଦସ୍ୟ ଅଛନ୍ତି? 2011 ମସିହା ସୁଦ୍ଧା 183, 185, 190, 193। କେତେ ନା 193। କେତେ ସୁଦ୍ଧା ନା 2011 ମସିହା ସୁଦ୍ଧା। ନେକ୍ସଟ, ସଂଯୁକ୍ତ ରାଷ୍ଟ୍ରସଂଘକୁ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି? ସଂଯୁକ୍ତ ରାଷ୍ଟ୍ରସଂଘ 1988, 1991, 1992, 1998। ତ କ'ଣ ହବ ନା ସଂଯୁକ୍ତ ରାଷ୍ଟ୍ରସଂଘକୁ 1988 ମସିହାରେ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ନେକ୍ସଟ, ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ନିମ୍ନୋକ୍ତ କେଉଁ ମସିହାରେ ବସିଥିଲା? 1945, 1946, 1947, 1948। ତ କେଉଁ ମସିହାରେ ନା 1946, 1946। ନେକ୍ସଟ, ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ନିମ୍ନୋକ୍ତ କେଉଁଠାରେ ବସିଥିଲା? New York, London, Paris, Washington. ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ନିମ୍ନୋକ୍ତ କେଉଁଠାରେ ବସିଥିଲା ନା ଲଣ୍ଡନ। ଅପସନ ଡବଲ ହେଇଯିବ, ଲଣ୍ଡନ ଠାରେ ବସିଥିଲା। ନେକ୍ସଟ, ସଂଯୁକ୍ତ ରାଷ୍ଟ୍ରସଂଘର ତୃତୀୟ ଧାରା ଅନୁସାରେ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ସଦସ୍ୟ ରାଷ୍ଟ୍ରକୁ ମୁଖ୍ୟତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। କେତୋଟି ଶ୍ରେଣୀ ବିଭକ୍ତ କରାଯାଇଛି ନା ଦୁଇଟି। କେତୋଟି ନା ଦୁଇଟି। ନେକ୍ସଟ, ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ସାଧାରଣ ସଭାକୁ ନିମ୍ନୋକ୍ତ କେତେ ଜଣ ଲେଖାଏଁ ପ୍ରତିନିଧି ପଠାଇଥାନ୍ତି? କେତେ ଜଣ? ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ସାତ ଜଣ। କେତେ ଜଣ ନା ପାଞ୍ଚ ଜଣ। ନେକ୍ସଟ, ଅର୍ଥନୈତିକ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା କେତେ? 50, 52, 54, 56। କେତେ ନା 54। କେତେ ନା 54। ନେକ୍ସଟ, ଆନ୍ତର୍ଜାତିକ ନ୍ୟାୟାଳୟର ନିମ୍ନୋକ୍ତ କେତେ ଜଣ ବିଚାରପତିଙ୍କୁ ନେଇ କୋରମ ଗଠିତ ହୋଇଥାଏ? ଆନ୍ତର୍ଜାତିକ ନ୍ୟାୟାଳୟର ନିମ୍ନୋକ୍ତ କେତେ ଜଣ ବିଚାରପତିଙ୍କୁ ନେଇ? ସାତ ଜଣ, ଛଅ ଜଣ, ଆଠ ଜଣ, ନଅ ଜଣ। କେତେ ଜଣ ହବ ନା ନଅ ଜଣ। କେତେ ନା ନଅ ଜଣ। ନେକ୍ସଟ, ଆନ୍ତର୍ଜାତୀୟ ନ୍ୟାୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ କେତେ ବର୍ଷ? ଆନ୍ତର୍ଜାତୀୟ ନ୍ୟାୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ କେତେ ବର୍ଷ? ଏକ ବର୍ଷ, ଦୁଇ ବର୍ଷ, ତିନି ବର୍ଷ, ଚାରି ବର୍ଷ। କେତେ ବର୍ଷ ନା ଆନ୍ତର୍ଜାତୀୟ ନ୍ୟାୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ତିନି ବର୍ଷ। ନେକ୍ସଟ କ୍ୱେଶ୍ଚିନ୍, ୟୁନିସେଫ ସଂସ୍ଥା ନିମ୍ନୋକ୍ତ କେବେ ଗଠିତ ହୋଇଥିଲା? ୟୁନିସେଫ ସଂସ୍ଥା 1945, 1946, 1947, 1948। ତ କଣ ହବ ନା 1946 ମସିହା। ନେକ୍ସଟ କ୍ୱେଶ୍ଚିନ୍, କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା? କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା? 1942 ମସିହା, 1943 ମସିହା ନା 1945 ମସିହା ନା 1946 ମସିହା। ତ କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା ନା 1945 ମସିହା। କେବେ ନା 1945 ମସିହା। ତ ଶେଷ କ୍ୱେଶ୍ଚିନ୍ ପିଲାମାନେ, ଫ୍ରାଙ୍କଲିନ ରୁଜଭେଲ୍ଟ କେଉଁ ଦେଶର ରାଷ୍ଟ୍ରପତି ଥିଲେ? Franklin Roosevelt Japan, German, America, Iraq. ତ କେଉଁ ଦେଶର ଥିଲେ ନା ଆମେରିକା। କେଉଁ ଦେଶ ନା ଫ୍ରାଙ୍କଲିନ ରୁଜଭେଲ୍ଟ ଆମେରିକାର ରାଷ୍ଟ୍ରପତି ଥିଲେ। କିଏ ନା ଫ୍ରାଙ୍କଲିନ ରୁଜଭେଲ୍ଟ। ତ ପିଲାମାନେ ତମମାନଙ୍କର କ୍ୱେଶ୍ଚିନ୍ ଥିଲା ପଲିଟିକାଲ ସାଇନ୍ସର ଏତିକି। ତ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ତ ସମସ୍ତେ ପଢିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବ। ରହୁଛି, ଧନ୍ୟବାଦ।